1989 ମସିହାରେ ବିଜୁ ବାବୁଙ୍କ ଉଦ୍ୟମରେ ଆଇଡିସି ଟାଇଲ୍ ଫ୍ୟାକ୍ଟ୍ରି ଆରମ୍ଭ ହୋଇଥିଲା। ଏହି ଫ୍ୟାକ୍ଟ୍ରି ବନ୍ଦ ହେବା ପରେ 1993 ମସିହାରେ ଆନ୍ତର୍ଜାତିକ ବଜାରକୁ ସୂତା ରପ୍ତାନୀ କରିବା ଉଦ୍ଦେଶ୍ୟରେ ସରକାର ଏହାକୁ ଲିଜ୍ରେ ଦେଇଥିଲେ। ତେବେ କାରଖାନାରେ ଅନେକ ଶ୍ରମିକ କାମ କରି ନିଜ ପରିବାର ପୋଷୁଥିଲେ। କ୍ଷତି ଓ ଶ୍ରମିକ ଅଶାନ୍ତି ଦର୍ଶାଇ 1999 ମସିହାରେ ଦୀର୍ଘ 6 ବର୍ଷ କାରଖାନାକୁ ବନ୍ଦ କରି ଦିଆଗଲା। ତେବେ 2004 ମସିହାରେ 69 ବର୍ଷ ପାଇଁ ସରକାର ଏହାକୁ ପୁନର୍ବାର ଲିଜ୍ରେ ଦେଇଥିଲେ। ତେବେ ପୁନର୍ବାର ଏହି କାରଖାନା ଖୋଲିବା ସହ ଉତ୍ପାଦନ ଆରମ୍ଭ କରି 2016 ମସିହା ଶ୍ରମିକ ଦିବସ ଦିନ ହଠାତ୍ ଲିବ୍ରା କର୍ପୋରେଟ୍ରେ ତାଲା ପକାଇ ଦିଆଗଲା ଓ କମ୍ପାନୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଗଲା। ବହୁ ଶ୍ରମିକ ଇସ୍ତଫା ଦେଇଥିବା ବେଳେ ଆଉ କିଛି ଆଇନର ଆଶ୍ରୟ ନେଇଛନ୍ତି। କମ୍ପାନୀ ବନ୍ଦ ହେବା ବେଳକୁ ପାଖାପାଖି 700 ଶ୍ରମିକ କାର୍ଯ୍ୟରତ ଥିଲେ ଓ ସେମାନେ ଏବେ ହତାଶରେ ଦିନ କାଟୁଛନ୍ତି। ବାପା ପୂଜା କରୁଥିଲେ 20-30 ବର୍ଷ ହେଲାଣି। ବାପାଙ୍କ ଏକ୍ସପାୟର୍ଡ ପରେ ମୁଁ ପୂଜା କରୁଛି, ଆସି 5 ବର୍ଷ ହେଲାଣି। ଅସୁବିଧା କ'ଣ କି 2 ବର୍ଷ ହେଲାଣି ଦରମା ମିଳୁନାହିଁ, ଆଉ ଠାକୁରଙ୍କ ପୂଜା ଯେହେତୁ ଛାଡ଼ି ହେଉନାହିଁ। ଠାକୁରଙ୍କ ପୂଜା ରୀତିନୀତି ଯେମିତି ଚାଲିବା କଥା ସେମିତି ଚାଲିଛି, ଭୋଗ ରାଗ ଯେମିତି ଚାଲିବା କଥା ଠାକୁରଙ୍କ ରୀତିନୀତି ସବୁ ସେମିତି ଚାଲିଛି ଆଉ, କିନ୍ତୁ ଦରମା 2 ବର୍ଷ ହେଲାଣି ଦେଉନାହାନ୍ତି। କ'ଣ ଚଳୁଛନ୍ତି, ବହୁତ ଅସୁବିଧା ହେଉଛି ଆଉ କ'ଣ କରିବା, କେହି ତ ଶୁଣୁନାହାନ୍ତି। କାହାକୁ ଜଣେଇଛନ୍ତି ଏ ବିଷୟରେ? ଲିବ୍ରାର ଯିଏ ମ୍ୟାନେଜର ଥିଲେ ତାଙ୍କୁ ଜଣେଇଥିଲୁ, ସେ କ'ଣ କହିଲେ? ଖାଲି କହୁଛନ୍ତି ଦିଆହବ, ଅପେକ୍ଷା କର, ଦିଆହବ, ଅପେକ୍ଷା କର, କିନ୍ତୁ ଆଜି ଯାଏ ତ ଦିଆ ହେଇନାହିଁ, 2 ବର୍ଷ ହେଇଗଲାଣି ଆଉ। ହେଲେ କାହିଁକି ଓ କେଉଁ ପରିସ୍ଥିତିରେ କାରଖାନା ବନ୍ଦ କରାଗଲା ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଯାଇଛି। ରୋଜଗାର ହରାଇ ଅନେକ ଆତ୍ମହତ୍ୟା କରିଥିଲା ବେଳେ ଆଉ କିଛି ଦିନ ମଜୁରିଆ ବ୍ୟବସାୟ ଇତ୍ୟାଦି ଆରମ୍ଭ କରିଛନ୍ତି। ସରକାର କାରଖାନାର ଲିଜ୍ ବାତିଲ କରନ୍ତୁ, ଏନେଇ ବିଧାୟକଠୁ ଆରମ୍ଭ କରି ସଚିବଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ, କେବଳ ମିଳିଛି ପ୍ରତିଶ୍ରୁତି। ହେଲେ କେଉଁ କାରଣରୁ କମ୍ପାନୀ ବନ୍ଦ ହେଲା ସେ ନେଇ ଶ୍ରମ ବିଭାଗ କିମ୍ବା ରାଜ୍ୟ ସରକାର କାହିଁ ଚୁପ୍ ବସିଛନ୍ତି ଓ କମ୍ପାନୀ ପ୍ରତି ଏତେ ଦୟା କାହିଁକି ବୋଲି ପ୍ରଶ୍ନ ଉଠିଛି। ଯଦି କାରଖାନା କର୍ତ୍ତୃପକ୍ଷ କମ୍ପାନୀ ଚଳାଇ ପାରିଲେନି ତାହେଲେ ସରକାର ତାଙ୍କର ଲିଜ୍ ବାତିଲ କରୁନାହାନ୍ତି କାହିଁକି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପ୍ରଥମତଃ ଇଣ୍ଡଷ୍ଟ୍ରି ରୁଲ୍ସ ଅନୁସାରେ ଯୋଉ ଇଟକର ଯୋଉ ନିୟମ କହୁଛି, ଯୋଉ ଶିଳ୍ପ ବନ୍ଦ ହେଇଯାଇଛି 4 ବର୍ଷ ପରେ ତା ଜାଗାକୁ ବାତିଲ କରିକିନା ଅଲଗା ଲୋକକୁ ଆଲଟମେଣ୍ଟ ଦେଇଦେବା କଥା, ଅଲଗା ଶିଳ୍ପ ପାଇଁ ଅନୁମତି ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇନାହିଁ। ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ସରକାରଙ୍କର ଚୌଦ୍ୱାର ପ୍ରତି ଗୋଟେ ବୈମାତୃକ ଭାବନା ସୃଷ୍ଟି ହୋଇଛି ଏବଂ ଚୌଦ୍ୱାରକୁ ସେ ସାବଧ ବୋର୍ଡରୁ ବି ହୀନ ନଜରରେ ଦେଖୁଛନ୍ତି। ଏହାଦ୍ୱାରା ଚୌଦ୍ୱାରବାସୀ ଆଗାମୀ ଦିନରେ ନିଶ୍ଚିତ ତାଙ୍କୁ ଜବାବ ଦେବେ, ଆଗାମୀ ମ୍ୟୁନିସିପାଲିଟି ଇଲେକ୍ସନରେ ତାର ଉଚିତ ଜବାବ ସରକାର ନିଶ୍ଚିତ ପାଇବେ ଏବଂ ନବୀନ ବାବୁ ଏଥିପାଇଁ ନିଶ୍ଚିତ ପ୍ରସ୍ତାବ ଦିନ କରିବେ। ସରକାରଙ୍କ ଚୌଦ୍ୱାର ପ୍ରତି ବୈମାତୃକ ମନୋଭାବ ପାଇଁ ଏଠାରେ ବନ୍ଦ ହୋଇ ପଡ଼ି ରହିଛି ଲିବ୍ରା କାର୍ପେଟ। ଏଠି କାମ କରୁଥିବା ଶ୍ରମିକମାନେ ଏବେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। କେବେ ସରକାରଙ୍କର ଚୌଦ୍ୱାରର ଏହି କମ୍ପାନୀ ପ୍ରତି ଶୁଭ ଦୃଷ୍ଟି ପଡ଼ୁଛି ଏବଂ ଏ କମ୍ପାନୀ ପୁଣି ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଛି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।